ଭଦ୍ରକର ଯେଉଁ ଭାଇଚାରା ସହର ଆଜି ତାହାର ବାସ୍ତବ ଚିତ୍ର ଆମେ ଦେଖିବାକୁ ପାଉଛୁ। ଆମର ଇଫତାର ପାର୍ଟି ଯେଉଁ ରମଜାନ ମାସର ଯେଉଁ ରୋଜା ରଖିଥିଲେ, ପବିତ୍ର ରୋଜା ରମଜାନ ମାସ ଉପାସ ରଖିଛନ୍ତି, ସେ ଉପାସର ଆଜି ଇଫତାର ପାର୍ଟି ଆଜି ରଖିଛନ୍ତି। ଆମର ନବନିର୍ବାଚିତ ଅଧ୍ୟକ୍ଷା, ଆମର ଭଦ୍ରକ ମ୍ୟୁନିସିପାଲିଟି ଅଧ୍ୟକ୍ଷା, ଆପଣଙ୍କର ଆଜି ଇଫତାର ପାର୍ଟିରେ କମ୍ସେ କମ୍ ମିନିମମ୍ 4-5 ହଜାର ଲୋକମାନେ ଏଠି ଆସିକି ଏକ କାଳୀନ ରୋଜା ଫିଟେଇଛନ୍ତି। ଏ ରୋଜାର ମକସଦ ହେଉଛି ଆମ ଭାଇଚାରାର ସୃଷ୍ଟି ହେବ, ଆମେ ସମସ୍ତେ ଏକ ହେଇକି ଏ ରୋଜା ମାସକୁ ଆମେ ସେଲିବ୍ରେଟ କରୁଛନ୍ତି। ଅଧ୍ୟକ୍ଷା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆମେ ଭଦ୍ରକର ଏକ ପବିତ୍ର ମାଟି, ଗୌରବ ମାଟି, ଏକ ଐତିହ୍ୟ ମାଟି, ଏ ସାଂସ୍କୃତିକ ମାଟିରେ ଆଜି ଏ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି, ସେଥିପାଇଁ ଆଜି ଆମେ ଆମ ପାଖରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ ପାର୍ଟି ଆସିଛନ୍ତି କ'ଣ ସେଥିରେ ଆପଣ କେତେ ଆନନ୍ଦିତ ଅଛି? ବହୁତ ଆନନ୍ଦିତ, ଏତେ ଲୋକ ଦେଖି ପ୍ରଥମେ ମୁଁ ନିଜକୁ ମାନେ ସମାଜ କଲିନି, ଏତେ ଲୋକ ଏ ପାର୍ଟିରେ ଆୟୋଜନରେ ଅଛନ୍ତି ଏବଂ ପାର୍ଟିରେ ସମସ୍ତେ ଗୋଟେ ଭାଇଚାରା ନେଇକି ଏଠି ପାର୍ଟିଟା ହେଲା, ଏଥିରେ ବହୁତ ଆନନ୍ଦ। ଭଦ୍ରକ ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଭଦ୍ରକର ନବନିର୍ବାଚିତ ଅଧ୍ୟକ୍ଷା ଆମର ଭଦ୍ରକ ମ୍ୟୁନିସିପାଲିଟିର ଏଇ ଯେଉଁ ଇଫତାର ପାର୍ଟି ଦେଇଛନ୍ତି, ତ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଏ ଭଦ୍ରକ ପାର୍ଟିରେ ଆପଣଙ୍କୁ ସ୍ୱାଗତ ଅଛି ଏବଂ ଉପଲବ୍ଧ ମଧ୍ୟ ସ୍ୱାଗତ। ଆପଣ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଇଫତାର ପାର୍ଟିର ଆୟୋଜନ କରିଛନ୍ତି, ସେଥିରେ ଆପଣ କେମିତି ନିଜକୁ ଫିଲ୍ କରୁଛନ୍ତି? ଆପଣ ଶୁଣିପାରୁଥିବେ ବର୍ତ୍ତମାନ ମ୍ୟାଡ଼ାମ ନିଜେ କହିଲେ କି ଆମେ ଯେଉଁ ଭାଇଚାରା ସହର ରହିଛି, ଆମେ ସମସ୍ତେ ମିଶିକି ଏକ ମନରେ ଏକ ହୃଦୟରେ ଏଇଭଳି ବିଭିନ୍ନ ପ୍ରକାର ଫେଷ୍ଟିଭାଲକୁ ଆମେ ପାଳନ କରିବୁ, ସେଲିବ୍ରେଟ କରିବୁ। ଗୋଲମୁଖୀ ମ୍ୟାଡ଼ାମଙ୍କୁ ଆମ ଉତ୍କଳପଥରୁ ଧନ୍ୟବାଦ ଏବଂ ଭଦ୍ରକ ସହରବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ତାଙ୍କର ଆଗାମୀ ଦିନରେ ଯାହା ଡ୍ରିମ୍ ରଖିଛନ୍ତି, ଯାହା ରଖିଛନ୍ତି, ମନବୃତ୍ତି ରଖିଛନ୍ତି, ଏ ଭଦ୍ରକବାସୀ ପାଇଁ କିଛି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଶା କରୁଛୁ। ତାଙ୍କର ଫଳପ୍ରଦ ହେଉ, ଈଶ୍ୱର ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ ଏବଂ ତାଙ୍କ ମନସ୍କାମନା ଯଥାଶୀଘ୍ର ପୂରଣ କରନ୍ତୁ। ଭଦ୍ରକରୁ ସାଧାରଣତଃ ଉତ୍କଳ କରନ୍ତୁ।